ଅଶ୍ୱ ଏବଂ ସାରଥୀ ମଧ୍ୟ ବଡ଼ ଭାଗ୍ୟବାନ, ବଡ଼ ବିଚିତ୍ର ବିଧିର ବିଧାନ। ଅଶ୍ୱ ସାରଥୀ ଆଜ୍ଞା, କିଭଳି ପରମ୍ପରା? ଅଶ୍ୱ ସାରଥୀଙ୍କ ମହାତ୍ମା ଆମ ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ। ଦେଖିବାକୁ ଗଲେ ଇଏ ଅଶ୍ୱ ସାଧାରଣ ଅଶ୍ୱ ନୁହେଁ। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ସେତେବେଳେ ଯୁଦ୍ଧ କରୁଥିଲେ ରାବଣ ସହିତ, ସେତେବେଳେ ଅଶ୍ୱର ରଥ ଦେଇଥିଲେ ସାକ୍ଷାତ ଇନ୍ଦ୍ର। ତେଣୁ ଏଇ ଯେଉଁ ଅଶ୍ୱ, ଇଏ ଆଉ କିଏ ନୁହେଁ, ଇନ୍ଦ୍ରଙ୍କର ଯେମିତି ଐରାବତ ଅଶ୍ୱ ରହିଛି, ଆଜି ବି ଯଦି ଦେଖିବାକୁ ପଡ଼େ ଇଏ ମହାପ୍ରଭୁଙ୍କର ଇଏ ଅଶ୍ୱ ହେଉଛନ୍ତି। କ'ଣ ନା, ଏମାନେ ବି ଆଜି ସ୍ୱର୍ଗରୁ ଆସିଥାନ୍ତି, ପ୍ରଭୁଙ୍କ ସେବାରେ ଲାଗିଥାନ୍ତି। ଆଜି ସବୁଠୁ ବଡ଼ କଥା ହେଉଛି ରଥ, ରଥୀ, ପଥ, ପଥିକ ସମସ୍ତେ ଏକାକାର ହୋଇଯାଆନ୍ତି। ସମସ୍ତେ ଏକାକାର ହୋଇଯିବାରୁ ଆଜି ଖାଲି ଉତ୍ସବ କହିବେନି, ସବୁଥିରେ ଆଜି ଲଗେଇବେ ମହୋତ୍ସବ। ଦେଖୁଛନ୍ତି ଆଜ୍ଞା, ନୀଳଚକ୍ର ବାନା ଫୁରଫୁରେଇ ଉଡ଼ୁଛି, ବହୁତ ହୁଏ ମହାପ୍ରଭୁଙ୍କର ବିଧିର ବିଧାନ, ମହାପ୍ରଭୁଙ୍କର ଆଶୀର୍ବାଦ, ନୀଳଚକ୍ର ବାନା। ଆମ ଶ୍ରୀକ୍ଷେତ୍ର ପୁରୀରେ ବହୁ ଆଗରୁ କଥା ରହିଛି, ଯଦି ପତିତ ପାବନ ବାନା ଉଡ଼ୁଥାଏ, ନୀଳଚକ୍ର ଉପରେ ବାନା ଉଡ଼ୁଥିବ, ସମସ୍ତେ ଜାଣିଥାନ୍ତି ମହାପ୍ରଭୁ ବଡ଼ ପ୍ରସନ୍ନ ଅଛନ୍ତି। ଖାଲି ଖାଲିରେ ଦେଖିଥିବେ, ବେଳେବେଳେ ବାନା ଯଦି ଶୋଇପଡ଼ିଥିବ, ନା ମହାପ୍ରଭୁ ବୋଧେ ଆଉ କେଉଁଠିକି କୃପା କରିବାକୁ ଯାଇଛନ୍ତି, ନା କରୁଣା କରିବାକୁ ଯାଇଛନ୍ତି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ, ଗୋଟେ ବ୍ରହ୍ମାଣ୍ଡର ମାଲିକ ନୁହେଁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଆଉ କେଉଁଠିକି ବୋଧେ କୃପା କରିବାକୁ ଯାଇଥିବେ। କିନ୍ତୁ ବାନା ଯଦି ଫରଫର ଉଡ଼ୁଥିବ, ଭକ୍ତ ମନରେ ଆନନ୍ଦ ଉଲ୍ଲାସ ଉତ୍ସାହ ଯେ ମହାପ୍ରଭୁ ବର୍ତ୍ତମାନ ବଡ଼ ପ୍ରସନ୍ନ, ବଦନାମ ଭୋଜମ ପଦ୍ମକର ଭାରୁଣେ କ୍ଷଣମ ନୀଳତପଲ ଦଳ ଶ୍ୟାମମ ଶଙ୍ଖ ଚକ୍ର ଗଦାଧରମ ବତ୍ସଳ ମହାପ୍ରଭୁ। କିନ୍ତୁ ଆଜି ଭକ୍ତ ନାହାନ୍ତି, କେମିତି ମହାପ୍ରଭୁଙ୍କ ଶ୍ରୀମୁଖ ମଳିନ ପଡ଼ିଥିବ? ଭକ୍ତ ଶ୍ରଦ୍ଧାଳୁଙ୍କୁ ଯେଉଁ ବିଶେଷ ଯାତ୍ରା, ପତିତ ଜନକୁ ଉଦ୍ଧାର କରିବା ପାଇଁ ଏ ପବିତ୍ର ରଥଯାତ୍ରା, ଆଜି ପତିତ ଜନ ଘର ବସିଛନ୍ତି ଆଜ୍ଞା, ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଉଛନ୍ତି ଘରେ ବସିକି, ବଡ଼ ବିଧିର ବିଧାନ ଏହା ଥିଲା ବୋଧ ହୁଏ। ଦେଖନ୍ତୁ, ମହାପ୍ରଭୁ କୃପାମୟ, କରୁଣାମୟ। ଭକ୍ତଟିଏ ଯଦି ସାକ୍ଷାତରେ ସାକ୍ଷ, ଲକ୍ଷ, ପ୍ରତ୍ୟକ୍ଷ ତିନିଟା ଦର୍ଶନ ରହିଛି, ଯଦି ପ୍ରତ୍ୟକ୍ଷରେ ସେ ଦର୍ଶନ କରିପାରେନି, ସାକ୍ଷାତ କ'ଣ ନା ହୃଦୟ ଭିତରେ ଦର୍ଶନ କରେ। ଆଜି ଆପଣମାନେ ଭାବନ୍ତୁ ନାହିଁ ଯେ କେବଳ ଭକ୍ତ ମନରେ କଷ୍ଟ ହେଉଛି, ଭକ୍ତକୁ ଯେତିକି କଷ୍ଟ ହୁଏ ତା ଡବଲ କଷ୍ଟ ମହାପ୍ରଭୁକୁ ମଧ୍ୟ ହେଉଛି। ଭକ୍ତ ଦର୍ଶନ ବିନା ତାଙ୍କୁ ବି କଷ୍ଟ ହୁଏ। କିନ୍ତୁ ଆପଣମାନେ ଭକ୍ତ କହିଲେ ଯେ କେବଳ ଅଗଣିତ ଜନସାଧାରଣଙ୍କୁ ବୁଝିଲେ ହେବନି, କୋଟିକେ ଗୋଟିଏ ଭକ୍ତ କଥାରେ ରହିଛି। ସେଦିନ ଦାସିଆ ପାଇଁ ହେଉ, ବନ୍ଧୁ ମହାନ୍ତି ପାଇଁ ହେଉ, ରଘୁ ଅରକ୍ଷିତ ପାଇଁ ହେଉ, ରଘୁ କେବଟ ପାଇଁ ହେଉ, ସେଦିନ ଗୀତଗୋବିନ୍ଦ ଜୟଦେବଙ୍କ ପାଇଁ ହେଉ, ଓଡ଼ିଶାର ପୁରପଲ୍ଲୀରେ ପ୍ରସିଦ୍ଧ ବାଇଗଣ ବାରିରେ ଝିଅଟା ଗୀତଗୋବିନ୍ଦ ଗାଉଛି ଗୁଣୁଗୁଣୁ ନାଦରେ, ସେଠି ମହାପ୍ରଭୁ ମଧ୍ୟ ପହଞ୍ଚିଛନ୍ତି। ଏଠି ଭକ୍ତ ନାହିଁ ବୋଲି ଆପଣ କହିବେନି, କିଏ ହେଲେ ଏ ଭିତରେ ଗୋଟିଏ ଭକ୍ତ ରହିଛି। ଆଉ ସେ ଭକ୍ତ ପାଇଁ ଭକ୍ତାର୍ତ୍ତି ନାଶନମ ବାନା, ଏ ଯେଉଁ ନୀଳଚକ୍ର ଉପରେ ପତିତ ପାବନ ବାନା, ଭକ୍ତର ଆର୍ତ୍ତି ନାଶନ ପାଇଁ। ତେଣୁ ଆପଣମାନେ ଯିଏ ଯେଉଁଠି ଅଛନ୍ତି, ପ୍ରମାଣ ବି ହେଇଛି, କେହି କେହି ଟିଭି ପରଦାରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିକି ଅଶ୍ରୁପାତ କରିଛନ୍ତି, ସେଠି ତାଙ୍କୁ ଜଗନ୍ନାଥଙ୍କର ଅନୁଭବ ହୋଇଛି। ତା ପାଖରେ ତୁଳସୀ ଟିକେ ହେଉ, ମହାପ୍ରସାଦ ଟିକେ ହେଉ, ଯେତେବେଳେ ପହଞ୍ଚିଯାଏ ମହାପ୍ରଭୁ ମୋ ଡାକ ଶୁଣିଲେ। ତେଣୁ ନିଶ୍ଚୟ ଭାବରେ ସାଂଗଠନିକ ଭାବରେ ଯଦି ଦେଖାଯାଏ, ଆଜି ସମସ୍ତ ଜନତା ଯେତେବେଳେ ଆସିନାହାନ୍ତି, ନିଶ୍ଚୟ ମହାପ୍ରଭୁକୁ ବି ଭାରି କଷ୍ଟ ହେଉଥିବ। ରଥ ଦୌଡ଼ି ମଧ୍ୟ ଆଜ୍ଞା ପ୍ରସ୍ତୁତ, ଅପେକ୍ଷା ରଥ ଏଇ ରଥ ଦୌଡ଼ି, କେତେବେଳେ ରଥ ଦୌଡ଼ି ରଥରେ ଲାଗିବ, ରଥ ଗଡ଼ି ଚାଲିବ? କାରଣ ସେବାୟତମାନେ ହିଁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାରମ୍ପରିକ ପୋଷାକରେ ନିଷ୍ଠାର ସହିତ ରଥ ଟାଣିବେ। ସେବାୟତମାନେ ଆଜ୍ଞା ବଡ଼ ଭାଗ୍ୟବାନ, ସେଇ କୂଳରେ ଜନ୍ମ ହୋଇଛନ୍ତି ମହାପ୍ରଭୁଙ୍କୁ ସେବା କରିବାକୁ। ରଥରେ ଦୌଡ଼ି ଲାଗିବେ, ଏ ସୁନ୍ଦର ଦୌଡ଼ି କଥା ସାଧାରଣ ସମୁଦ୍ର ମନ୍ଥନରେ ଯେମିତି ବାସୁକି ଲାଗ ଲାଗିଥିଲା, ଏଇଠେ ବି ଆଜି ଦେଖିବେ ଅନନ୍ତ ଯିଏକି ବଳରାମ ତତ୍ତ୍ୱ, ତାଙ୍କଠି ବାସୁକି ନାଗ ସେ ଦୌଡ଼ିର ନାଁ ହେଉଛି। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରସି ଅଛି, ଯେଉଁ ଦୌଡ଼ି ଶଙ୍ଖଚୂଡ଼, ଆଉ ଯଦି ଦେଖିବେ ମାଆ ସୁଭଦ୍ରାଙ୍କର ସ୍ୱର୍ଣ୍ଣଚୂଡ଼, ଏ ଶଙ୍ଖଚୂଡ଼, ସ୍ୱର୍ଣ୍ଣଚୂଡ଼, ବାସୁକି, ଜଣେ ନାଗ, ଆଉ ଦୁଇ ଜଣ ହେଲେ ନାଗୁଣୀ। ତେଣୁ ସେବକମାନେ ଆଜି ଯେଉଁ ରଥ ଟାଣିବେ ସରକାରଙ୍କ ବିଧି ବ୍ୟବସ୍ଥା ଅନୁସାରେ, ନିଶ୍ଚୟ ଭାବରେ ସେଦିନ ବି ଯଦି ଦେଖାଯାଏ ମହାପ୍ରଭୁଙ୍କର ସେ ସମୁଦ୍ର ମନ୍ଥନ ଲୀଳାରେ, ଗୋଟିଏ ପଟେ ଦେଖିବେ ଦେବତା, ଗୋଟିଏ ପଟେ ଦାନବ ରହିଛନ୍ତି। ଧନ୍ୟବାଦ ଅଚ୍ୟୁତାନନ୍ଦ ଦାସ ମହାରାଜ, ଆମ ସହିତ ଲଗାତାର ଭାବେ ଆଲୋଚନା କରୁଥିଲେ। କିନ୍ତୁ ବଡ଼ କଥା ହେଉଛି ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ବିଜେଇଛି, ଏବଂ ଏହାପରେ ବଡ଼ ଭାଇ ବଳଭଦ୍ରଙ୍କର, ଦେବୀ ସୁଭଦ୍ରାଙ୍କର, ଏବଂ ସବା ଶେଷରେ ଟାହିଆ ହଲେଇ ହଲେଇ ବାଟ କଢ଼େଇ କଢ଼େଇ ଆସିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମାନବୀୟ ଲୀଳା ଖେଳା କରୁଛନ୍ତି, ବଡ଼ ବିଚିତ୍ର ତାଙ୍କର ଲୀଳା, କିନ୍ତୁ ବିଧିର ବିଧାନ ବୋଧେ ଏହା ଥିଲା। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେବ, ତେବେ ନିଶ୍ଚିତ ଭାବରେ ଅପେକ୍ଷା କରିବା, ଆଉ କିଛି ସମୟକୁ ସେ ଦୁର୍ଲଭ ମୁହୂର୍ତ୍ତକୁ, ସେ ବ୍ରହ୍ମ ମୁହୂର୍ତ୍ତକୁ, ସେ ଦିବ୍ୟ ଦର୍ଶନକୁ, କେତେବେଳେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଗଡ଼ିବ। ଏବଂ ସମସ୍ତଙ୍କର ବିଶ୍ୱାସ ଅଛି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଗଡ଼ିଲେ ଦିନେ ନା ଦିନେ କରୋନା ଟଳିଯିବ, ଏବଂ ପୁନର୍ବାର ସ୍ଥିତି ସ୍ୱାଭାବିକ ହେବ, ଏବଂ ଭକ୍ତଙ୍କ ସହ ପୁନର୍ବାର ରଥଯାତ୍ରା ହେବ।